ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତୃପ୍ତି କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ତୃପ୍ତି କିଚେନରେ ମଟର ମସରୁମ୍ ବନାଉଛି। ସେଥିପାଇଁ ଦେଖନ୍ତୁ, ମୁଁ ମଟର, ମସରୁମ୍, ରସୁଣ, ପିଆଜ, ଅଦା ଆଉ ଟମାଟୋ ନେଇଅଛି। ଚାଲନ୍ତୁ, ଏବେ ଆମର ମଟର ମସରୁମ୍ ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ଚାଲନ୍ତୁ ମସରୁମ୍କୁ ଆମର କାଟି ନେବା। ଦେଖନ୍ତୁ, ମୁଁ ମୋର ଏହିଭଳି ଭାବରେ ସବୁ ମସରୁମ୍କୁ କଟ୍ କରି ନେଇଅଛି। ଏବେ ଚାଲନ୍ତୁ ମସରୁମ୍କୁ ଆମର ହାଲକା ଗରମ ଉଷୁମ ପାଣିରେ ଧୋଇ ନେବା। ଦେଖନ୍ତୁ, ମସରୁମ୍କୁ ମୁଁ ଗୋଟିଏ ବାଉଲରେ ନେଇଯାଇଅଛି। ଏବେ ଦେଖନ୍ତୁ, ସେଥିରେ ମୁଁ ହାଲକା ଗରମ ଉଷୁମ ପାଣି ଦେଇଦେଲି। ଦେଖନ୍ତୁ, ମସରୁମ୍କୁ ମୁଁ ମୋର ଏଇଭଳି ଭାବରେ ଭଲ ଭାବରେ ଧୋଇ ନେଲି। ଏବେ ଚାଲନ୍ତୁ ମସରୁମ୍ ପାଇଁ, ମଟର ମସରୁମ୍ ପାଇଁ ମସଲା ପ୍ରସ୍ତୁତ କରିବା। ପ୍ରଥମେ ଚାଲନ୍ତୁ ରସୁଣ, ଅଦା, ପିଆଜକୁ ଭଲ ଭାବରେ ଚପ୍ କରିନେବା। ଦେଖନ୍ତୁ, ମୁଁ ଏଠି ମୋର ରସୁଣ, ଅଦା, ପିଆଜ, ଟମାଟୋକୁ ଚପ୍ କରି ନେଇଅଛି। ଏବେ ଚାଲନ୍ତୁ ହୋଟେଲ ଷ୍ଟାଇଲରେ ଆମର ମଟର ମସରୁମ୍ ପ୍ରସ୍ତୁତ କରିବା। ପ୍ରଥମେ ଚାଲନ୍ତୁ ଆମର, ଦେଖନ୍ତୁ, ପ୍ୟାନ୍ ଆମର ଗରମ ହେଇଗଲାଣି। ସେଥିରେ 2 ଚାମଚ ଅଏଲ୍ ଦେଇଦେବା। ଅଏଲ୍କୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଏଲ୍ ଆମର ଗରମ ହେଇଗଲାଣି। ସେଥିରେ ଚପ୍ କରି ରଖିଥିବା ପିଆଜକୁ ପ୍ରଥମେ ଆଡ଼୍ କରିଦେବା। ହେଉଛି, ପିଆଜ ହାଲକା ଫ୍ରାଏ ହେଇଗଲେ ଆମର ଚପ୍ କରି ରଖିଥିବା ରସୁଣ ଆଉ ଅଦାକୁ ଆମର ଏଥିରେ ଆଡ଼୍ କରିବା। ପ୍ରଥମେ ପିଆଜକୁ ଆମର ଭଲ ଭାବରେ ଫ୍ରାଏ ହେବାକୁ ଦିଅନ୍ତୁ। ଦେଖନ୍ତୁ, ପିଆଜ ଆମର ହାଲକା ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଚପ୍ କରି ରଖିଥିବା ପ୍ରଥମେ ଅଦାକୁ ଦେଇଦେବା ଆଉ ଚପ୍ କରି ରଖିଥିବା ରସୁଣକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଏବେ ଚାଲନ୍ତୁ ଆକୁ ବି ମଧ୍ୟ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଆମେ ଯେହେତୁ ହୋଟେଲ ଷ୍ଟାଇଲରେ ମଟର ମସରୁମ୍ ବନାଉଛୁ, ସେଥିପାଇଁ ଆକୁ ସବୁ ଫ୍ରାଏ କରି ମସଲା ବନେଇଲେ ବହୁତ ଟେଷ୍ଟି ବନିବ। ତ ରସୁଣ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଚପ୍ କରି ରଖିଥିବା ଟମାଟୋକୁ ବି ଦେଇ ଟମାଟୋକୁ ବି ହାଲକା ଫ୍ରାଏ ହେବାକୁ ଦେଇଦେବୁ। ଦେଖନ୍ତୁ, ଟମାଟୋ ଆମର ଏବେ ଫ୍ରାଏ ହେଉଛି। ଆଉ ଟିକେ ଫ୍ରାଏ ହେଇଗଲେ ଆମର ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବୁ। ଆଉ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବୁ ଆକୁ। ଦେଖନ୍ତୁ, ଆମର ମସଲା ବି ଫ୍ରାଏ ହେଇଗଲା। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ହାଲକା ଥଣ୍ଡା ହେଇଗଲେ ଆମର ମସଲାକୁ ମିକ୍ସିରେ ପେଷ୍ଟ ବନେଇ ନେବା। ସେତିକି ପର୍ଯ୍ୟନ୍ତ ମସଲାକୁ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ଗରମରେ ମିକ୍ସିରେ ପେଶି ହେବ ନାହିଁ, ସେଥିପାଇଁ ୟାକୁ ଥଣ୍ଡା କରିଦେଇ ମିକ୍ସିରେ ପେଶିବ। ଦେଖନ୍ତୁ, ଆମର ମସଲା ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ମିକ୍ସିରେ ତାକୁ ପେଷ୍ଟ ବନେଇ ଆଣିବା। ଚାଲନ୍ତୁ ଆମେ ତାକୁ ମିକ୍ସିରେ। ଦେଖନ୍ତୁ, ମୁଁ ମୋର ମସଲାକୁ ପେଷ୍ଟ କରି ଆଣିଲି। ଇଏ ଦେଖନ୍ତୁ, ଆମର ଫ୍ରାଏ ହୋଇ ରହିଥିବା ଅଦା, ରସୁଣ, ଟମାଟୋର ପେଷ୍ଟ ବନେଇ ନେଲି। ଏବେ ଚାଲନ୍ତୁ ମସରୁମ୍, ମଟର ମସରୁମ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ ମସଲାକୁ ଫ୍ରାଏ କରିଥିଲି, ସେଇ କଡ଼େଇରେ ହାଫ୍ ଚାମଚ ଅଏଲ୍ ଦେଇ, ତେଲ ଦେଇ ମୁଁ ପ୍ରଥମେ ମସରୁମ୍କୁ ଭଲ ହାଲକା ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ମସରୁମ୍କୁ ହାଲକା ଫ୍ରାଏ କରିନେବି। ହାଲକା ଫ୍ରାଏ କରିନେଲେ ମସରୁମ୍ର ଟିକେ କଞ୍ଚାପଣ ଯେ ଟେଷ୍ଟ ଥାଏ, ସ୍ମେଲ୍ ଥାଏ, ସେଇଟା ଟିକେ ପଳେଇଯିବ। ସେଥିପାଇଁ ମୁଁ ଟିକେ ମସରୁମ୍କୁ ହାଲକା ଫ୍ରାଏ କରିନେଲି। ଆପଣ ଚାହିଁଲେ ବି ଏମିତି କଞ୍ଚା ହିଁ ମସଲାରେ ପକାଇଲେ, ମୋତେ ଟିକେ ହାଲକା ଫ୍ରାଏ ହିଁ ଭଲ ଲାଗେ। ଦେଖନ୍ତୁ, ଆମର ମସରୁମ୍ ହାଲକା ଫ୍ରାଏ ହେଇଗଲେ ଏବେ ଚାଲନ୍ତୁ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲାଣି। ଏଥିରେ ଚାଲନ୍ତୁ ଅଏଲ୍ ଦେଇଦେବୁ 2ରୁ 3 ଚାମଚ। ଦେଖନ୍ତୁ, ଅଏଲ୍ ଗରମ ହେଲାଣି। ଏଥିରେ ଚାଲନ୍ତୁ ଆମର ମସଲା ଆଡ଼୍ କରିବା। ଗୋଟେ ଛୋଟ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ଦୁଇରୁ ଗୋଟେରୁ ଦୁଇଟା ଗୋଲମରିଚ ଆଉ ଲବଙ୍ଗ, ହାଫ୍ ଚାମଚ ଗୋଟା ଜିରା, ଅଦା ରସୁଣର ପେଷ୍ଟ ରଖିଥିବ ତାକୁ ଏବେ ଚାଲନ୍ତୁ ଦେବା। ଦେଖନ୍ତୁ, ମସଲାକୁ ଆମେ ତେଲରେ ଭଲ ଭାବରେ ମିଶାଇ ନେବୁ। ଦେଖନ୍ତୁ, ମସଲା ଆମର ଟିକେ ହାଲକା ଫ୍ରାଏ ହୋଇଗଲାଣି। ଏବେ ଚାଲନ୍ତୁ ସେଥିରେ ଆମର କିଛି ଶୁଖିଲା ମସଲା ଆଡ଼୍ କରିଦେବୁ, ଯେମିତିକି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମିକ୍ସି ଯେଉଁ ପେଷ୍ଟ ବନେଇଥିଲି, ସେଥିରେ ମୁଁ ଅଳ୍ପ କିଛି ପାଣି ଦେଇ ମସଲାରେ ଆଡ଼୍ କରିଦେବି। ଦେଖନ୍ତୁ, ମସଲାକୁ ଏବେ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ଯେତେ ପର୍ଯ୍ୟନ୍ତ ମସଲା ତାର ଅଏଲ୍ ଛାଡ଼ି ନ ଦେଇଛି। ଏବେ ଚାଲନ୍ତୁ ମସଲାକୁ ଘୋଡ଼େଇକି ଛାଡ଼ିଦେବୁ। ଚାଲନ୍ତୁ ମସଲା କେତେ ଫ୍ରାଏ ହେଲା ଦେଖିବୁ। ଦେଖନ୍ତୁ, ମସଲା ଆମର ଅଏଲ୍ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ଆଉ କିଛି ସମୟ ପରେ ମସଲା ଆମର ଭଲ ଭାବରେ ତାର ଅଏଲ୍ ଛାଡ଼ିଦେବ। ଏବେ ଚାଲନ୍ତୁ ଆଉ 2 ମିନିଟ୍ ପାଇଁ ମସଲାକୁ ଆମେ ଘୋଡ଼େଇକି ଫ୍ରାଏ ହେବା ପାଇଁ ଛାଡ଼ିଦେବୁ। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଫ୍ରାଏ ହୋଇଗଲାଣି। ମସଲା ବି ତା'ର ଅଏଲ୍ ବି ଭଲ ଭାବରେ ଛାଡ଼ି ଦେଇଛି। ଏବେ ଚାଲନ୍ତୁ ଏଥିରେ ଆମର ମଟରକୁ ଆଡ଼୍ କରିଦେବୁ। ଯେହେତୁ ଏ ଫ୍ରେଶ୍ ମଟର, ଆକୁ ଟିକେ ସମୟ ସିଝିବା ପାଇଁ ଆମେ ଛାଡ଼ିଦେବୁ, ଘୋଡ଼େଇକି ମସଲାରେ ଛାଡ଼ିଦେବୁ। ଚାଲନ୍ତୁ ଏବେ ଏଥିରେ ଆମର ପାଣି ଆଡ଼୍ କରିଦେବା। ମଟର ଯେତିକି ବି ସିଝିଥିବ, ଆଉ ପାଣିରେ ପାଣି ଦେବା ଦ୍ୱାରା ସିଏ ତା'ର ମଟର ଭଲ ଭାବରେ ବଏଲ୍ ହୋଇଯିବ। ମୁଁ ଏଠି ଗୋଟେ କପ୍ ପାଣି ଆଡ଼୍ କରୁଛି। ଆପଣ ଯେତିକି ଗ୍ରେଭି ଚାହିଁବେ, ସେତିକି ହିଁ ପାଣି ଆଡ଼୍ କରିବେ। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର ଦେଖାଯାଉଛି। ଏକଦମ ହୋଟେଲ ଭଳି, ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ ୟାକୁ ବନେଇଛୁ। ଏବେ ଚାଲନ୍ତୁ ଆକୁ ଘୋଡ଼େଇକି ଛାଡ଼ିଦେବୁ ଫୁଟିବା ପାଇଁ। ଫୁଟିବା ଭିତରେ ବି ମଟର ବି ଆମର ସିଝିଯିବ। ଦେଖନ୍ତୁ, ଗ୍ରେଭି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଚାଲନ୍ତୁ ଫ୍ରାଏ କରି ରଖିଥିବା ମସରୁମକୁ ଆଡ଼୍ କରିଦେବୁ। ଇଏ ଦେଖନ୍ତୁ, ମସରୁମକୁ ଆମର ଗ୍ରେଭିରେ ଆଡ଼୍ କରିଦେଇଛୁ। ଏବେ ୟାକୁ ଘୋଡ଼େଇ 5ରୁ 7 ମିନିଟ୍ ଛାଡ଼ିଦେବୁ। ଭଲ ଭାବରେ ଛାଡ଼ିଦେବୁ ମଟର ମସରୁମ ପ୍ରସ୍ତୁତ ହେବା ପାଇଁ। ଚାଲନ୍ତୁ ଦେଖିବା ଆମର ମସରୁମ କେତେ ପ୍ରସ୍ତୁତ ହେଲା। ଇଏ ଦେଖନ୍ତୁ, ଆମର ମଟର ମସରୁମ ପ୍ରସ୍ତୁତ ହୋଇଗଲା। ହୋଟେଲ ଷ୍ଟାଇଲରେ ମଟର ମସରୁମ ପ୍ରସ୍ତୁତ ହୋଇଯାଇଅଛି। ମୋ ଭିଡ଼ିଓଟି କେମିତି ଲାଗିଲା, ଦୟାକରି କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ସେଥିରେ ଆମର ଧନିଆ ପତ୍ର ପକାଇଦେବୁ। ଇଏ ଦେଖନ୍ତୁ, ଆମର ସୁପର ଟେଷ୍ଟି ମଟର ମସରୁମ ପ୍ରସ୍ତୁତ ହୋଇଯାଇଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।